ଜୟ ଜଗନ୍ନାଥ। 2023 ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ଏବଂ ଯୁବବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ନିଆଳି 2023 ଏକ ଶାନ୍ତି, ମୈତ୍ରୀ, ପ୍ରୀତି ଓ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଶାନ୍ତିରେ ବାସ କରନ୍ତୁ। ନିଆଳି ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ପ୍ରଭୁ ଜଗନ୍ନାଥ ସହାୟକ ହୁଅନ୍ତୁ। ଧନ୍ୟବାଦ।